ନମସ୍କାର ଦର୍ଶକ ବନ୍ଧୁ, ମୋ ନୂଆ ଚ୍ୟାନେଲ ଗପକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଟିଙ୍ଗାବୁଢ଼ା। ଟିଙ୍ଗାବୁଢ଼ାର ମୁଖ୍ୟ ନାୟକରେ ଅଛନ୍ତି ଆମ ଟିଙ୍ଗାବୁଢ଼ା ବା ଟିଙ୍ଗା ଜେଜ ଏବଂ ତାଙ୍କ ଧର୍ମପତ୍ନୀ ମାଳତୀ ମାଉସୀ। ଏବଂ ତୃତୀୟ କ୍ୟାରେକ୍ଟର ଜଣକ ହେଲେ ଆମ ଛକର ବା ଗାଁ ଛକର ପାନ ଦୋକାନୀ ବାପି ଏବଂ ଟିଙ୍ଗା ଜେଜେଙ୍କର ଏକ ଭଲ ସମ୍ପର୍କ ଅଟେ। କହିବାକୁ ଗଲେ ଜେଜ ନାତିର ସମ୍ପର୍କ। ବାପି ସବୁବେଳେ ଜେଜେଙ୍କୁ ରଗଉଥାଏ ଏବଂ ଜେଜ ସବୁବେଳେ ରାଗିକି ବାପି ଉପରେ ଗେରେ ସିନା ହୁଅନ୍ତି, କିନ୍ତୁ ତାଙ୍କ ମନ ଭିତରେ ବାପି ପ୍ରତି ବହୁତ ସ୍ନେହ ଓ ମମତା ଥାଏ। ତେବେ ଆସନ୍ତୁ ଜାଣିବା ଦିନକର କଥା, କ'ଣ ଘଟିଛି ଆମ ଟିଙ୍ଗା ଜେଜଙ୍କ ସହ ଏବଂ କିପରି ତାଙ୍କ ନାତି ଟୋକା ତାଙ୍କର ପରିହାସ ଘଟେଇଛି। ତେବେ ଆସନ୍ତୁ ଯିବା ମୁଖ୍ୟ ବିଷୟବସ୍ତୁକୁ। ଦିନକର କଥା, ଟିଙ୍ଗା ଜେଜେଙ୍କୁ ବାହାରିବାର ଥାଏ ଏକ ବିବାହ ପ୍ରସ୍ତାବ ଦେଖିବାକୁ ବା କନ୍ୟା ଘର ଖୋଜିବାକୁ। ଗାଁର ମୁରବୀ ହିସାବରେ ଜେଜେଙ୍କୁ ପ୍ରତ୍ୟେକ ବାହାଘର ବ୍ରତଘର ବା ଯେକୌଣସି କାର୍ଯ୍ୟରେ ଆଗ ଲୋଡ଼ା ଯାଇଥାଏ। ତ ଏହି କ୍ରମରେ କନ୍ୟା ଦେଖିବାକୁ ଜେଜେଙ୍କୁ ଅନୁରୋଧ କରିଥାନ୍ତି ବର ପିତା। ତ ଜେଜ ସେଦିନ ସକାଳୁ ଉଠି ନିଜ ନିତ୍ୟକ୍ରମ ସାରି ବାହାରି ପଡ଼ିଥାନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ। ଯିବା ପୂର୍ବରୁ ଜେଜ ମାଉସୀଙ୍କି ଡାକି କହିଲେ, ମାଳତୀ, ମାଳତୀ, ଆରେ ଟିକେ ଜଲ୍ଦି ମୋ ପାଇଁ ଦୁଇଟା ପଖାଳ ଭାତ ବାଢ଼ି ଦିଅ। ମାଳତୀ ମାଉସୀ, ଆରେ କାହିଁ ଏତେ ସକାଳୁ ତମେ ଆଜି କ'ଣ ଉଠି ପଡ଼ିଲଣି? ପୁଣି ପଖାଳ ଭାତ ଏତେ ସକାଳୁ? କୁଆଡ଼େ ଯିବାର ଅଛି କି? ଜେଜ ଟିକେ ବିରକ୍ତ ହେଇ, ଆରେ ତମକୁ ତ କହିଲି ଯେ ଟିକେ ପଖାଳ ଭାତ ବାଢ଼ି ଦିଅ, ତମର ଏତେ କଥା। ମୁଁ ମୋର ଯୁଆଡ଼େ ଯିବି କ'ଣ ସବୁ ତମକୁ ଜଣେଇବି? ମାଉସୀ, ହଉ ତମେ ବିରକ୍ତ ହୁଅନି, ମୁଁ ତମ ପାଇଁ ପଖାଳ ଗଣ୍ଡିଏ ବାଢ଼ି ଦେଉଛି। ମାଉସୀ ରୋଷେଇ ଘରକୁ ଗଲେ ଏବଂ ପଖାଳ ଗଣ୍ଡିଏ ବାଢ଼ିକି ଆଣି ଆମ ଜେଜେଙ୍କ ଆଗରେ ପରଷି ଦେଲେ। ଏବଂ ଯିବା ପୂର୍ବରୁ ମାଉସୀ କହିଲେ ଯେ ତମେ ଖାଅ, ମୁଁ ଗାଧୋଇବାକୁ ଯାଉଛି। ଜେଜ କହିଲେ, ତମେ ତ ଯାଉଛ ଗଲାବେଳେ ଅଲୁଗୁଣିରୁ ଟିକେ ମୋ ପାଇଁ ନାଲି ଗାମୁଛାଟେ ବାହାର କରିଦେଇଥାଅ। ମାଉସୀ କହିଲେ, ହଉ ଠିକ୍ ଅଛି, ମୁଁ ତମ ପାଇଁ ନାଲି ଗାମୁଛାଟି ବାହାର କରି ଅଲୁଗୁଣି ରଖିଦେଉଛି। ତ ଏଇ କାମରେ ଟିଙ୍ଗା ଜେଜ ଆମର ଖାଇବାକୁ ବସିଲେ। ମାଉସୀ ନାଲି ଗାମୁଛା ଖଣ୍ଡେ ବାହାର କରି ଅଲୁଗୁଣି ଥୋଇ ଗାଧୋଇବାକୁ ଚାଲିଗଲେ। ତ ଟିଙ୍ଗା ଜେଜ ଖାଇସାରି ଅଲୁଗୁଣି ପାଖକୁ ଗଲେ ଏବଂ ମାଉସୀକୁ ଜୋରରେ ଚିଲେଇ କହିଲେ, ମାଳତୀ, ଆରେ ମୋ ଗାମୁଛା କୁଆଡ଼େ ଗଲା? ଜେଜେମା କହିଲେ, ସେଇ ଘରେ ଥୁଆ ହେଇଛି। ଟିଙ୍ଗା ଜେଜ କହିଲେ, ଆରେ ଏଇ ଘର ତ ଅନ୍ଧାର ହେଇଛି, କିଛି ଦିଶୁନାହିଁ। ମାଉସୀ କହିଲେ, ସେଇ ଯେଉଁ ନାଲିଆଟା ଥୁଆ ହେଇଛି ତାକୁ ନେଇକି ପଳାଅ। ତ ଜେଜ ଏହି କ୍ରମରେ ଏକ ନାଲି
ଲୁଗାକୁ ଦେଖି ନିଜ କାନ୍ଧରେ ପକାଇ ବାହାରି ପଡ଼ିଲେ। ତ ଜେଜ ଏହି କ୍ରମରେ ଯାଇକି ପହଞ୍ଚିଲେ ଆମ ନାତିଆ ଟୋକା ବାପି ପାଖରେ। ବାପି ପାଖରେ ପହଞ୍ଚି ଜେଜ ବାପିକୁ କହିଲେ ଯେ, ଆରେ ଟୋକା, ମୋ ପାଇଁ ଆଜି 10-12ଟା ଖଣ୍ଡେ ପାନ ଭାଙ୍ଗିଦେ। ବାପି କହିଲା, ଜେଜ 10-12ଟା କ'ଣ ହବ? ଜେଜ କହିଲା, ଆରେ ତତେ ତ କହିଲେ 10-12ଟା ଭାଙ୍ଗିବାକୁ, ତୋର ଏତେ କାହିଁ ମୁଣ୍ଡ ବିତୁଛି? ନାହିଁ ଯେ ଜେଜ, ତମେ 10-12ଟା, ପୁଣି ନୂଆ ଧୋତି, ନୂଆ ଜାମା, ତମେ ଆଜି କୁଆଡ଼େ ବାହାରୁଛ କି ଜେଜ? ଆରେ ନାଇଁ, ଆଜି କନ୍ୟା ଦେଖି ଅଛି ତ, ସେଇଥିପାଇଁ। ବାପି, ଜେଜ କାହା ପାଇଁ? ତମ ପାଇଁ ନା କ'ଣ? ଜେଜ ବିରକ୍ତ ହେଇ, ଆରେ ହୁସ୍, ଆରେ ମୋ ପାଇଁ କ'ଣ? ମୋର ତ ଅଛି, ମୋର ଆଉ କ'ଣ ଦରକାର? ଆରେ ଆମ ଘର ପାଖ ଟୁକୁନା ପାଇଁ ମୁଁ ଦେଖିବାକୁ ଯାଉଛି। ଓହୋ ଜେଜ। ଏତିକି ବେଳେ ବାପିର ନଜର ପଡ଼ିଲା ଜେଜଙ୍କ କାନ୍ଧରେ ପଡ଼ିଥିବା ନାଲି ଲୁଗାଟି ଉପରେ ଏବଂ ସେ ନାଲି ଲୁଗାରୁ ଓହଳି ପଡ଼ିଥିବା ଧଳା ଡୋରଟି ଉପରେ। ବାପି କହିଲା, ଜେଜ, ଓ ଜେଜ। ଜେଜ ରାଗିଯାଇ, ଆରେ କ'ଣ ହେଲା? ଜେଜ, ତମେ ସେ କାନ୍ଧରେ କ'ଣ ପକେଇଛ? ଜେଜ କହିଲା, ଆରେ ଏଇଟା ଆମ ଖୋର୍ଦ୍ଧା ନାଲି ଗାମୁଛା ବା। କହିଲା, ଜେଜ, ଖୋର୍ଦ୍ଧା ନାଲି ଗାମୁଛା କାନ୍ଧରେ ପକେଇଛ? ଜେଜ କହିଲା, ହଁ, ମୁଁ ବା କାନ୍ଧରେ ନାଲି ଗାମୁଛା ପକେଇଛି, ଆଜି ବା କନ୍ୟା ଦେଖି ଯାଉଛି, ଆଉ ଗାଁ ମୁରବି ହିସାବରେ କାନ୍ଧରେ ଗାମୁଛା ଖଣ୍ଡେ ପଡ଼ିବନି? ଏତିକିବେଳେ ବାପି କହିଲା, ଜେଜ, ତ ଖୋର୍ଦ୍ଧା ନାଲି ଗାମୁଛା ମୁଁ ଅନେକ ଦେଖିଛି, କିନ୍ତୁ ଏମିତି ଗାମୁଛା ମୁଁ କେବେ ଦେଖିନି। ଜେଜ କହିଲା, ଆରେ କେମିତି ଗାମୁଛା? ଜେଜ, ତମେ ତ ନାଲି ଗାମୁଛା କହୁଛ କାନ୍ଧରେ ପକେଇଛ, କିନ୍ତୁ ସେଥିରୁ 2ଟି ଧଳା ଡୋର କାହିଁ ବାହାରିଛି? ଜେଜ କହିଲେ, ଧଳା ଡୋର? ଆରେ ଧଳା ଡୋର କାହିଁ? ବାପି କହିଲା, ଜେଜ, ଟିକେ ତମ ସେ ନାଲି ଗାମୁଛା କାଢ଼ିକି ଦେଖ, ଡୋର କେଉଁଠି ଅଛି ତମେ ଜାଣିପାରିବନି। ଏତିକି ବେଳେ ବାପି ଜାଣିସାରିଥିଲା ଯେ ତାହା ନାଲି ଗାମୁଛା ନୁହେଁ, ତାହା ଗୋଟିଏ ଜେଜେମାଙ୍କର ନାଲି ଛାଇଆ ଖଣ୍ଡିକ। ତ ଜେଜ ଏତିକି ବେଳେ ବାପି କଥାରେ ବିରକ୍ତ ହୋଇ ନିଜ କାନ୍ଧରୁ ଭାବୁଥିବା ନାଲି ଗାମୁଛାଟାକୁ କାଢ଼ିଲେ ଏବଂ ନାଲି ଗାମୁଛା କାଢ଼ି ବାପିକୁ ଦେଖେଇଲେ, ଆରେ ଦେଖେ, ଏଇଟା ଗାମୁଛା ବା, ଡୋର କାହିଁ? ବାପି କହିଲା, ଜେଜ, ଟିକେ ଆଗକୁ ଦେଖ। ତ ଜେଜ ବିରକ୍ତ ହେଇ ନାଲି ଗାମୁଛା ଭାବୁଥିବା ଛାଇଆଟିକୁ ନିଜ ଆଡ଼କୁ ବୁଲେଇ ଦେଲେ। ଜେଜ ଜାଣିପାରିଲେ ଯେ ଏହା ଗାମୁଛା ନୁହେଁ, ଏହା ମାଉସୀଙ୍କ ଛାଇଆ ଅଟେ। ଏହି ସମୟରେ ଗାଁ ଛକରେ ଲାଗିଗଲା କନ୍ୟା ଗାଡ଼ିଟି ଏବଂ ସମସ୍ତେ ଜେଜେଙ୍କୁ ଡାକିଲେ, ଆସ, କେତେ ଡେରି କରିବ? ଜେଜେ ଆଉ କ'ଣ କରିବେ? ଇଆଡ଼େ ତ ତାଙ୍କ ପ୍ରକୃତି ଲାଟିଙ୍ଗା, 2ରେ ବାପି ତାଙ୍କର ଏ ରୂପ ଦେଖି ଏପରି ମଜାକ ଉଡ଼ଉଛି ଯେ ଜେଜେଙ୍କର ରାଗ ଆହୁରି 2ଗୁଣିତ ହୋଇଯାଇଛି। ତ ଜେଜ ସେଉଠୁ ବିରକ୍ତ ହେଇ ଦମଦମରେ ଫେରିଗଲେ ନିଜ ବାସଗୃହକୁ।
ତାପରେ ଯାହା ହେଇଥିବ ମାଉସୀ ସାଙ୍ଗରେ ସେଇଟା ତ ଆପଣ ଭାବିପାରୁଥିବେ। ତେବେ ଏତିକି କହି ଆଜିର ଗପକୁ ମୁଁ ଏଇଠି ବିରତି ଦେଉଛି। ନମସ୍କାର। ପୁଣି କଥାବାର୍ତ୍ତା ହେବା ଆର ଅଧ୍ୟାୟରେ। ରହୁଛି। ଜୟ ଜଗନ୍ନାଥ।